ଦେଖନ୍ତୁ, ଶ୍ରୀମନ୍ଦିର ଏବଂ ମହାପ୍ରସାଦ ଇଏ ପ୍ରତ୍ୟେକ ଓଡ଼ିଆର ଭାବାବେଗ ସହିତ ଜଡ଼ିତ। କିଛି ଦିନ ପୂର୍ବରୁ ଗୋଟିଏ ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓକୁ ଆମେ ଦେଖିଥିଲୁ, ଯେଉଁଠିକି ଜଣେ ମହିଳା ବିକେ ପାଣ୍ଡିଆନଙ୍କ ସହିତ ବସି ମହାପ୍ରସାଦ ଖାଉଥିଲେ ଏବଂ ମହାପ୍ରସାଦର ଗୋଟିଏ ସୁନ୍ଦର ଡେଲିକେସି ବିଷୟରେ ସେ ଟିପ୍ପଣୀ ଦେଇଥିଲେ। ଏବଂ ପରେ ଜାଣିଲୁ ଯେ ସେ ମହିଳା ଜଣକ ଜଣେ ଫୁଡ୍ ବ୍ଲଗର, ସୋସିଆଲ ଇନ୍ଫ୍ଲୁଏନ୍ସର କୁହାଯାଉଛି, କିନ୍ତୁ ସେ ଜଣେ ଫୁଡ୍ ବ୍ଲଗର। ଏମିତି ବୁଲି ବୁଲିକିନା ସେ ଖାଦ୍ୟ ବିଷୟରେ ଲେଖନ୍ତି ଏବଂ ତାଙ୍କର ସୋସିଆଲ ମିଡ଼ିଆରେ ସେ ଡାଉନଲୋଡ଼ କରନ୍ତି। କିନ୍ତୁ ସେଇ ମହିଳାଙ୍କର ଗୋଟିଏ ଭିଡ଼ିଓ ଆମେ ଦେଖିକି ଆଶ୍ଚର୍ଯ୍ୟ ହେଲୁ ଯେ ସେ କୋଚିନ୍ର କୌଣସି ରେଷ୍ଟୁରାଣ୍ଟରେ ଗୋଟିଏ ବିଫ୍ କରି ଉପରେ ଗୋମାଂସ ବିଷୟରେ ସେ ଗୋଟିଏ ଅତି ସୁନ୍ଦର ଡେଲିକେସି ଏବଂ ତାକୁ ସେ ନିଜେ ଖାଇବାର ଦୃଶ୍ୟ ମଧ୍ୟ ଆମେ ଭିଡ଼ିଓରେ ଦେଖିକି ଆମେ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ ଯେ ଆମେ ଜାଣିଛୁ ଯେ ଶ୍ରୀମନ୍ଦିରରେ କାହିଁ କେଉଁ ଯୁଗରୁ ଅଛି ଯେ ଗୋମାଂସ ଭକ୍ଷଣକାରୀମାନେ ସେ ପ୍ରବେଶ କରିପାରିବେ ନାହିଁ। କିନ୍ତୁ କେଉଁଭଳି ଭାବରେ ସେ ମହିଳାଙ୍କୁ ନିଜେ ସ୍ୱୟଂ 5T ସଚିବ ତାଙ୍କୁ ନେଇକି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ତାଙ୍କ ସହିତ ବସି ମହାପ୍ରସାଦ ଖାଉଛନ୍ତି, ଯାହା ଆମ ଭାବାବେଗକୁ ଆଘାତ ଦେଇଛି। ପ୍ରତ୍ୟେକ ଓଡ଼ିଆ ଏହାକୁ କେବେ ସହିପାରିବ ନାହିଁ ଏବଂ ଯେତେ ସେମାନେ ସ୍ପଷ୍ଟୀକରଣ ଦେଲେ ମଧ୍ୟ ପ୍ରତ୍ୟେକ ଓଡ଼ିଆ ନିଶ୍ଚିତ ଭାବରେ ଏଥିରେ ଆଘାତ ପାଇଛି ଏବଂ ତାର ଜବାବ ନିଶ୍ଚିତ ଭାବରେ ଯିଏ ତାଙ୍କୁ ନେଇକି ଯାଇଛି, ଯେଉଁ ବ୍ଲଗରଙ୍କୁ ନେଇକି ଯାଇଛନ୍ତି, ତାଙ୍କୁ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି ଯେ କାହିଁକି ଜଣେ ଗୋ ମାଂସ ଭକ୍ଷଣକାରୀଙ୍କୁ ନେଇକିନା ପବିତ୍ର ଶ୍ରୀମନ୍ଦିରକୁ ଅପବିତ୍ର କରାଗଲା। ଟ୍ରାନ୍ସଫର୍ମେସନ ହେଉ, ପରିକ୍ରମା କାର୍ଯ୍ୟକ୍ରମ ହେଉ, ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ହେଉ, କିଛି ଆପତ୍ତି ନାହିଁ, କିନ୍ତୁ ଆମର ଓଡ଼ିଆ ସଂସ୍କୃତିକୁ କୁଠାରଘାତ କରିବାର ଅଧିକାର ତାଙ୍କୁ କିଏ ଦେଲା? ତେଣୁ ତାର ଜବାବ ଆଜି ପ୍ରତ୍ୟେକ ଓଡ଼ିଆ ମାଗୁଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ସ୍ପଷ୍ଟ ଭାବରେ ଭିଡ଼ିଓରେ ଦେଖାଯାଉଛି ଯେ ସେ ମହିଳା ଜଣଙ୍କ ଯେଉଁଭଳି ଭାବରେ ଗୋମାଂସକୁ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି, ତାର ଖାଦ୍ୟ ବିଷୟରେ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଏବଂ ଖାଇବାର ଦୃଶ୍ୟ ମଧ୍ୟ ଦେଖାଉଛନ୍ତି ଏବଂ ତାପରେ ସେ ମହାପ୍ରସାଦ ଖାଇବେ, କାହାକୁ ଆଘାତ ଦେବନି ଆଜ୍ଞା। ତେଣୁ ଯିଏ ତାଙ୍କୁ ନେଇକି ଯାଇଥିଲା ତୁରନ୍ତ ତା ବିଷୟରେ ଗୋଟେ ସ୍ପଷ୍ଟୀକରଣ ଦିଅନ୍ତୁ। ଆଉ ମନ୍ଦିରରେ ଯଦି ଅପବିତ୍ର ହୋଇଛି ତେବେ ଟେମ୍ପଲ ଆଡମିନିଷ୍ଟ୍ରେସନ ମଧ୍ୟ ଏଥିରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଦାବି କରିବି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।